ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦର ବନ୍ଧୁପ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦ ବ୍ରହ୍ମପୁର ନଗର ସଭାପତି ଅମିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଗଣେଶ ନଗରସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ଏକ ବନ୍ଧୁପ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଯୋଜକ ମନୋଜ କୁମାର ପାଣି, ଜିଲ୍ଲା ସଭାପତି ରାମ ନାରାୟଣ ପାଣିଗ୍ରାହୀ, ମହିଳା ଜିଲ୍ଲା ସଭାନେତ୍ରୀ ସୁଜ୍ଞାନୀ କୁମାରୀ ନନ୍ଦ, ନାରାୟଣ ଗୌଡ଼, ଜ୍ୟୋତ୍ସ୍ନା ରାଣୀ ପ୍ରଧାନ, ଜିଲ୍ଲା ସମ୍ପାଦକ ଶ୍ରୀ ସଂକର୍ଷଣ ପାଢ଼ୀ, ଲୋକନାଥ ଜେନା, ଏସ୍ ବେଣୁଗୋପାଳ, ଶିବଶଙ୍କର ପାତ୍ର, ଭଗବାନ ବେହେରା, ମାମିପ୍ରିୟା ଗୌଡ଼, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଏବଂ ଏକତାର ସହ ଲୋକଙ୍କ ଅସହାୟ ସମୟରେ ଠିଆ ହୋଇ ଆଶାର ଆଲୋକ ହେବା, ବରିଷ୍ଠ ନାଗରିକଙ୍କୁ ସୁରକ୍ଷା କେମିତି ଦିଆଯାଇ ପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଅସହାୟ ଲୋକଙ୍କ ସୁରକ୍ଷା ଦେଇ ନିଜର ମୌଳିକ ଅଧିକାର ପାଇବାରେ ସହାୟତା ହାତ ବଢ଼ାଇବ ବୋଲି ଜିଲ୍ଲା ସଭାପତି ରାମ ନାରାୟଣ ପାଣିଗ୍ରାହୀ ଏହି ବୈଠକରେ କହିଛନ୍ତି। ଜୀବନରେ ସ୍ୱାଧୀନ ସମାନ ସମ୍ମାନ ପାଇବା ଅଧିକାରକୁ ମାନବ ଅଧିକାର କୁହାଯାଏ। ସବୁ ମନୁଷ୍ୟ ସମାନ ଭାବେ ବଞ୍ଚିବା, ସମସ୍ତ ସୁବିଧା ସୁଯୋଗ ପାଇବାର ସମସ୍ତଙ୍କ ଅଧିକାର ରହିଛି। ଯଦି ଏହାକୁ ଛଡ଼ାଇ ନେବାକୁ ଚାହୁଁଛି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଉପରେ ଗୁରୁତ୍ୱ ଦେବେ ବୋଲି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ଲଡ଼ୁକେଶ୍ୱର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।